ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋକ ସ୍ୱାଗତ କରୁଛି ଆଲୋକ ଆଇନାକୁ। ତ ଆମ ସହିତ ଅଛନ୍ତି ଆମର ସାହୁ ଭାଉଜଙ୍କର ଗୋଟେ ବଡ଼ ଫ୍ୟାନ୍। ତ ଚାଲନ୍ତୁ ଜାଣିବା ତାଙ୍କ ବିଷୟରେ କ'ଣ କହୁଛନ୍ତି ସେ। ସ୍ୱାଗତ କରୁଛି ଆପଣଙ୍କୁ ଆଲୋକ ଆଇନାକୁ ସୁରେଶ ବାବୁ। ତ ଆପଣ ଏବେ କୁହନ୍ତୁ, ଆପଣ ଯେଉଁ ସାହୁ ଭାଉଜଙ୍କର ଫ୍ୟାନ୍ କହୁଛନ୍ତି କାହିଁକି? ସାହୁ ଭାଉଜ ମୋତେ ଭଲ ଲାଗନ୍ତି। କାହିଁକି? ତାଙ୍କର କ'ଣ କେଉଁ ଗୁଣଟା ଆପଣଙ୍କୁ ଭଲ ଲାଗେ? ଭଲ ଡ୍ୟାନ୍ସର। ଭଲ ଡ୍ୟାନ୍ସର, ଖାଲି ଏତିକି ଭଲ ଡ୍ୟାନ୍ସର ନା ଆଉ କିଛି? ନାଇଁ, ଆଉ ଭଲ ସବୁ। କୁହନ୍ତୁ ଆଉ ଟିକେ, ଭଲ ମାନେ କ'ଣ? ତାଙ୍କ ବ୍ୟବହାର କି ତାଙ୍କର ଚାଲିଚଳନ କ'ଣ ପାଇଁ ଭଲ? ଦେଖିବା ପାଇଁ ଟିକେ ସୁନ୍ଦର। ଆଚ୍ଛା, ତାପରେ? ଭଲ ଲାଗନ୍ତି। ଆକ୍ଟିଂ? ଆକ୍ଟିଂ ଭଲ। ଆକ୍ଟିଂ ଭଲ। ଆଉ ଯେଉଁ ସାହୁ ଭାଉଜ ଯେଉଁ ଅଶ୍ଳୀଳତା କରୁଛନ୍ତି ଯାତ୍ରା ପେଣ୍ଡାଲରେ, ସେଇଟାକୁ କେମିତି କ'ଣ ଦେଖୁଛନ୍ତି? ଅଶ୍ଳୀଳତା ନହେଲେ ତ ଟଙ୍କା ମାନେ ଯିବେନି। ତାମାନେ କହୁଛନ୍ତି ସମାଜରେ ପୁରା ଅଶ୍ଳୀଳତା ହେବା ଦରକାର? ନାଇଁ, କିଛିଟା କରନ୍ତୁ, ବେଶୀ କିଛି ନାହିଁ ଅଶ୍ଳୀଳତା। ଆପଣ ସେଇଟା ସାହୁ ଭାଉଜଙ୍କୁ ଡାଇରେକ୍ଟ କୁହନ୍ତୁ ଯେ କେଉଁ ପରିମାଣରେ ହେବା କଥା, କହିପାରିବେ କି? ସୁରେଶ ବାବୁ, ଆଉ ଗୋଟେ କଥା ଯେ ଯେଉଁ ସାହୁ ଭାଉଜ ଏସବୁ କରୁଛନ୍ତି, କିଛି ଲୋକ କହୁଛନ୍ତି ପେଟ ପାଇଁ କରୁଛନ୍ତି। ପେଟ ପାଇଁ କ'ଣ ଅଶ୍ଳୀଳତା କରିବା ନିହାତି ଜରୁରୀ? ଦରକାର? ସେଥିପାଇଁ ଅନ୍ୟ କିଛି କାମ କରିପାରିବେ ଆପଣ। ସାଧାରଣ ଡ୍ୟାନ୍ସର ଭାବେ ଡ୍ୟାନ୍ସ କରିପାରିବେ, ଲୋକମାନେ ଦେଖିବେ, ଆନନ୍ଦ ଉଠେଇବେ ମଧ୍ୟ। ତାମାନେ କ'ଣ ଅଶ୍ଳୀଳତା କରିବା ନିହାତି ଦରକାର? ନାଇଁ, ଆମେ ଶୁଣିଥିଲୁ ଯେ ସେ 5-6 ଲକ୍ଷ ଟଙ୍କା ଗୋଟେ କାର୍ କିଣି ଦେଇଛନ୍ତି। ଆଜ୍ଞା। ଆଉ କାର୍ କିଣିବା ଫଳରେ ତାଙ୍କର କିସ୍ତି ଦେବାକୁ ହଇରାଣ ହେଲେ। ଦେଖନ୍ତୁ, ସେଥିପାଇଁ ସେ ଯାତ୍ରା ପଳେଇଲେ। ଦେଖନ୍ତୁ, ସେମିତି ହେଲେ ତ ଅନେକ ଲୋକ ଧାର ଉଧାର କରିକି କିଣାକିଣି କରିଦେଇକି, ତା ବୋଲି ସେମାନେ କହିବେ ଆମେ ମାର୍କେଟକୁ ପଳେଇବା, ଏଇଭଳିଆ ଅଶ୍ଳୀଳତା କରିବା, ପଇସା ଆସିବ ଆମେ ସୁଝିବା, ଆରାମରେ ରହିବା। ଏଇଟା କ'ଣ ଠିକ୍ କି? ନାଇଁ, ଏଇଟା ତ ଠିକ୍ ନୁହେଁ। ଆଉ ସାହୁ ଭାଉଜ ଆମର ପେଟ ପାଇଁ ନାଟକ କରୁଛନ୍ତି ଆଉ ପେଟ ପାଇଁ ସେ ତ ଆପଣ ଜାଣିଥିବେ ରାଜୁ ଦାସ କମେଡ଼ିରେ ସେ ଅଭିନୟ କରୁଥିଲେ, ସେଠୁ ମଧ୍ୟ ତାଙ୍କୁ କିଛି ପାରିଶ୍ରମିକ ମିଳୁଥିଲା। ଯେତିକି ମିଳୁଥିଲା ଜଣେ ଆରାମରେ ଚଳି ହେବ, ଆମେ ଯାହା ଶୁଣିବାକୁ ପାଇଛୁ। ତାମାନେ କ'ଣ ଯାତ୍ରାକୁ ଆସିବା ଏଇଭଳିଆ କରିବା ଏଇଟା ଶୋଭା ପାଉଛି କି? ନାଇଁ, ଗୋଟେ ଏଇଟା ତ ଶୋଭା ପାଉନି। ହଁ। ନେଳିରେ ଆମର ପାର୍ଟି ପଡ଼ିଥିଲା। ଆଚ୍ଛା। ଯାତ୍ରା ସୂର୍ଯ୍ୟ ମନ୍ଦିର। ଆଚ୍ଛା। ସାହୁ ଭାଉଜ ଯାଇଥିଲେ। ଆଜ୍ଞା। ଆମେ ସବୁ ଆସିଥିଲୁ ଦେଖିବା ପାଇଁ। ଠିକ୍ ଅଛି, ସାହୁ ଭାଉଜ ଆସନ୍ତୁ କିମ୍ବା ଯେକୌଣସି କଳାକାର ଆସନ୍ତୁ, ନିଶା ମହାରଣା ଆସନ୍ତୁ କିମ୍ବା ରାଣୀ ପଣ୍ଡା ଆସନ୍ତୁ, ସେଥିପାଇଁ ମତଲବ ନାହିଁ କିଛି। ଆସନ୍ତୁ, ସମସ୍ତେ ପେଟ ପାଇଁ କରୁଛନ୍ତି, ବଞ୍ଚିବା ଦରକାର ସମସ୍ତେ। ତାମାନେ ଆସିବା ଅଶ୍ଳୀଳତା ଉପରେ ନୃତ୍ୟ ପ୍ରଦର୍ଶନ କରିବା, ଏଇଟା ଆମର ଫ୍ୟାମିଲି ନେଇକି ଆମେମାନେ ଯାଉଛନ୍ତି ଦେଖିବା ପାଇଁ। ଏଇଟା ଜଣେ ଆପଣ ଜଣେ ଫ୍ୟାନ୍ ହିସାବରେ ଆପଣ କେତେ ଦୂର ଆଗକୁ ଦେଖୁଛନ୍ତି? ମୁଁ ସାହୁ ଭାଉଜଙ୍କ ଯୋଉଠି ଯାତ୍ରା ବି ପଡ଼େ ଯାଏ ଦେଖିବା ପାଇଁ, ମୋତେ ବହୁତ ଭଲ ଲାଗେ। ଆଚ୍ଛା, ମନେ କରାଯାଉ ଏକୁଟିଆ ଯାଏ, ଫ୍ୟାମିଲି ନେଇକି ଯାଏନି। ଏଇଠି ଦେଖନ୍ତୁ, ଫ୍ୟାମିଲି ନେଇକି ଆପଣ ଯାଇପାରୁନାହାନ୍ତି, ତାହେଲେ କାହିଁକି ଯାଇପାରୁନାହାନ୍ତି? ଏଇ ଯୋଉ ଅଶ୍ଳୀଳତା କରୁଛନ୍ତି ସାହୁ ଭାଉଜ, ସେଇ ଫ୍ୟାମିଲି ନେଇକି ଯାଇ ସେଇଟାକୁ ଅଟକେଇବା ଜଣେ ଦର୍ଶକଙ୍କର ଦାୟିତ୍ୱ କିମ୍ବା କାହାର ଦାୟିତ୍ୱ? ଏଇଟା କମିଟିର ଦାୟିତ୍ୱ। ଦର୍ଶକଙ୍କର ନୁହେଁ? ଦର୍ଶକ ନୁହଁ, କମିଟିର ଦାୟିତ୍ୱ। କମିଟି ଯେମିତି କହିବ ପାର୍ଟି ସେମିତି ନାଚିବ। ଶୁଣନ୍ତୁ, ଦର୍ଶକମାନେ ଚାହୁଁଛନ୍ତି ବୋଲି କମିଟି କିମ୍ବା ପାର୍ଟିର ଓନର୍ ମାନେ ସେମାନଙ୍କୁ ନେଉଛନ୍ତି। ଯଦି ଦର୍ଶକ ନ ଚାହିଁବେ ସେମାନେ କାହିଁକି ନେବେ? ଆପଣ ଜଣେ ଫ୍ୟାନ୍, ସେଥିପାଇଁ କହିପାରିବେ। ନାଇଁ, ଦର୍ଶକ ଚାହିଁଲେ ବି ବନ୍ଦ ହେଇପାରିବ। ଦର୍ଶକଙ୍କୁ ଭଲ ଲାଗୁଛି ଆଉ ସେମାନେ ଯାଉଛନ୍ତି। ଦେଖନ୍ତୁ, ସେଥିପାଇଁ ସବୁ ଭଲ ତ ସମସ୍ତଙ୍କୁ ଲାଗିବ। ସେମିତି ଅଶ୍ଳୀଳତା କଲେ ଭଲ ସମସ୍ତଙ୍କୁ ଲାଗିବ, ତାହେଲେ ସମାଜର କ'ଣ ହେବ ଟିକେ ଚିନ୍ତା କରନ୍ତୁ। ସମାଜ ନଷ୍ଟ ହେଇଯିବ କି ନାହିଁ କୁହନ୍ତୁ? ହୁଁ। ତେଣୁ ଦାୟୀ କିଏ ହେବ ଏଥିପାଇଁ, ଦର୍ଶକ ନା ସାହୁ ଭାଉଜ ନା ପାର୍ଟି ମାଲିକ? ସାହୁ ଭାଉଜ ହବ, ତାପରେ ସମାଜ ବି ନଷ୍ଟ ହବ। ଦାୟୀ କିଏ ହେବ କୁହନ୍ତୁ? ଦାୟୀ ହବ ପାର୍ଟି ମାଲିକ। କାହିଁକି? ଦର୍ଶକ ଦେଖିଲେ, ଟଙ୍କା ଫୋକାଡ଼ିକି ଦର୍ଶକ ଦେଖୁଛନ୍ତି, ଦାୟୀ ସେମାନେ ହେବେନି, ସେମାନେ କେମିତି ହେବେ? କାରଣ ଆମେ ଟିକେଟ୍ କାଟିଲୁ, ଯାତ୍ରା ଦେଖିକି ପଳେଇ ଆସିଲୁ, ଆଉ ସେମାନେ ବି ଭଙ୍ଗା ଭଙ୍ଗି କଲେ। ଆଚ୍ଛା, ଭଙ୍ଗାଭଙ୍ଗି କଲେ। ଚେୟାର ଫେୟାର। ତାହେଲେ ଆପଣ କହୁଛନ୍ତି ଦର୍ଶକ ଏଥିପାଇଁ ଦାୟୀ ନୁହନ୍ତି? ଦର୍ଶକ ଦାୟୀ ନୁହନ୍ତି। ଦର୍ଶକ ପଇସା ଦେଲେ, ଦେଖିକି ଆସିଲେ। କମିଟିର ତାଙ୍କର ଦାୟୀ। ଦର୍ଶକ, ମୋ ମତରେ ଦର୍ଶକ ଏଥିପାଇଁ ଦାୟୀ ଅଛନ୍ତି ବହୁତ ପରିମାଣରେ। ହେଲା, ଯେହେତୁ ଏମାନେ କଳାକାର, ଏମାନେ ପାର୍ଟି ମ୍ୟାନେଜମେଣ୍ଟ କରୁଛନ୍ତି, ସେମାନେ ଚାହିଁଲେ ପ୍ରଥମେ, ଦେଖନ୍ତୁ, ଦର୍ଶକ ନ ଚାହିଁଲେ କିଛି ହେଇପାରିବନି, ବୁଝିପାରିଲେ? ସେଇଟା ତ ସତ। ଦର୍ଶକଙ୍କର ଡିମାଣ୍ଡ ରହୁଛି, ତାଙ୍କୁ ଆଣୁଛି। ତାକୁ କାହିଁ ଅଣାଯାଉଛି ନା ସେଥିପାଇଁ ସେ ଅଶ୍ଳୀଳତା ପ୍ରଦର୍ଶନ କରୁଛି ବୋଲି ତାକୁ ଡକାଯାଉଛି। ଏଇ 3-4 ଜଣ ଆମର ଯେଉଁ ଇଣ୍ଡଷ୍ଟ୍ରିରେ ଅଛନ୍ତି ସେମାନଙ୍କୁ ଡକାଯାଉଛି। କାହିଁ ଅନ୍ୟ ଷ୍ଟାରମାନଙ୍କୁ ଡକାଯାଉନି? କାରଣ ସେମାନେ ସେସବୁ କରୁନାହାନ୍ତି। ବୁଝିପାରିଲେ କି? ତ ଆଜିର ସାକ୍ଷାତକାର ଆମେ ଏଇଠି ରଖିବା। ପୁଣି ଦେଖିବା ଆଉ ଜଣଙ୍କର ବିଷୟରେ ଆମର ସୁରେଶ ବାବୁ କ'ଣ କହିବେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେଖିଥିବାରୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।